ହେଁ, କିସ କହୁଛୁ? ରକ୍ତ ଦେନେ ଦେହର ରକ୍ତ କମିଯିବ ଆଉ ରକ୍ତ ହବନି? ଆ ନା, ଗୋଟେ ଇଟା କି ପତ୍ର ଛେଞ୍ଚି ଦେବି ମୁଣ୍ଡର, ଏକାଥରେ ଯିବୁ। କିଏ ସ୍କୁଲରେ ପାଠ ପଢୁଥିଲୁ ବେ? ଗୋଟେ ଶିକ୍ଷିତ ଛୁଆ ହେଇକି କଥାବାର୍ତ୍ତା କରୁଛୁ, କହୁଛୁ ରକ୍ତ ଦେନେ ରକ୍ତ ଆଉ ହବନି, କମିଯିବ। ଏଇ ଯୁଗରେ ମୁଁ ବେକାରିଆ ନୁକ ବୋଲି କୁହେ, ଖାଲିଟାରେ କୁହେ ନା ମୁଁ। ମୁଣ୍ଡ ଖରାପ କରୁଛୁ ବେ। ତୋର ଦେହରୁ ଯେତେ ରକ୍ତ ତୁ ଦବୁ, ତୋର ଦେହ ସେତେ ଚିକଣ ହବ, ପୁରା ଫୁର୍ତ୍ତି ରହିବୁ ତୁ, ଦେହ ତୋର ହୃଷ୍ଟପୁଷ୍ଟ ରହିବ, ଚାଙ୍ଗା ଦେଖାଯିବୁ। ଏ ମୁଁ ତ ରକ୍ତ ଦେଇଦେଇ ମୋର ଏଠି ପୁରା ଦାଗ ହେଇଗଲାଣି। ରକ୍ତ ଦେଲେ ରକ୍ତ କମିଯାଏ, ରକ୍ତ ହବ ନାହିଁ, ତୋତେ ଦୁର୍ବଳ ଲାଗିବ ବୋଲି କିଏ କହୁଛି ବେ? ସେଗୁଡ଼ା ପାଠ ପଢି ନାହାନ୍ତି, ବେକାରିଆ ଲୋକ ଗୁଡ଼ା ସୁଧୁ। ଶୁଣ, ଯେତେ ରକ୍ତ ଦବୁ ତୋର ଦେହଟା ସେତେ ଚାଙ୍ଗା ରକମ ଦେଖାଯିବ, ଚମଡ଼ା ଗୁରା ପୁରା ତୋର ପୁରା ଚିକଣ ଚିକଣ ଦେଖାଯିବ ପୁରା। ଶୁଣ, ରକ୍ତ ସିଏ ବେକାରିଆ କଥାଟାର ମୁଣ୍ଡରେ ପୁରାଉନି। ରକ୍ତ ଯେତେ ଦଉଥିବ, ତମେ ସେତେ ସୁସ୍ଥ ରହୁଥିବ। ସେଇ ଯୁଗରୁ ଆମର ମୟୂରଭଞ୍ଜର ଗୋଟେ ଗ୍ରୁପ ଅଛନ୍ତି, ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ। ବଢିଆ କାମ ସେମାନେ କରୁଛନ୍ତି, ମହତ କାମ। ରକ୍ତଦାନ ମହତ ଦାନ। ସେମାନେ ଗୋଟେ ଏଇ 13 ତାରିଖ, ନଭେମ୍ବର 13 ତାରିଖ ଦିନ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। କେଟେ? ବାରିପଦା ବ୍ଲଡ ବ୍ୟାଙ୍କର। ସେଠିକି ଯାଅ, ନିସ୍ୱାର୍ଥପର ଭାବରେ ଯାଅ, ସ୍ୱେଚ୍ଛାକୃତ ଭାବରେ ଯାଅ, ନିଜ ଇଚ୍ଛାର ମୁତାବକ ଯାଅ। ଯାଇକି ନିଜ ଦେହରୁ ଟିକେ ବ୍ଲଡ ଦେଇକି ଆସ। ତୁମର ଗୋଟେ ଟୋପା ରକ୍ତର ଆଉ କାହାର ଜୀବନ ବଞ୍ଚିଯିବ। ବେକାରିଆ ଲୋକଟା, କହୁଛୁ ରକ୍ତ ଦେନେ କେଡେ ରକ୍ତ ମୋର କମିଯିବ ଆଉ ହବ ନାହିଁ। ବେ, ସେମିତି ନୁହେଁ। ଶିକ୍ତ ଶିକ୍ତ ରକମ କଥାବାର୍ତ୍ତା କର, ମୂର୍ଖ ରକମ କଥାବାର୍ତ୍ତା କରନି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ବେକାରିଆ ଲୋକ କରୁଛୁ, ଯେମାନେ ଟିକେ ସମୟ ସୁବିଧା ପାଇବ, ବାରିପଦା ବ୍ଲଡ ବ୍ୟାଙ୍କକୁ ଏଇ 13/11/2023 ଦିନ ଯାଇକି ଟିକେ ରକ୍ତ ଦେଇ ଦେଇକି ଆସିବ। ହେଲା, ରହୁଛୁ। ଜୁହାର କେ। ହଁ ହଁ, ଚାଲ, ଆମେ ବି ଯିବା, ଚାଲ।